ଯେ ଆଜକୁ 100 ବର୍ଷ କହିଲେ କ'ଣ ନା 600 ବର୍ଷ ତଳେ 600 ବର୍ଷ ତଳେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଧାମ ଆସିଥିଲେ 1510 ସେ ସମୟରେ ପୁରୀରେ ଗଜପତି ରାଜା ଥିଲେ ପ୍ରତାପ ରୁଦ୍ର ଦେବ, ତାଙ୍କର ଶାସନ ଥିଲା। ସେହି ସମୟରେ ଉତ୍କଳୀୟ ପଞ୍ଚସଖାମାନଙ୍କର ଓଡ଼ିଶାରେ ଆବିର୍ଭାବ ହୋଇଥିଲା। ଆଉ ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ଇଏ ଅନେକ ଭବିଷ୍ୟତବାଣୀ କରି ଆମକୁ ତା ମାଧ୍ୟମରେ ସତର୍କ କରିଛନ୍ତି ଯେ ଆଗକୁ ଏଭଳି ଗୋଟିଏ ସମୟ ଆସୁଛି ଯେଉଁ ସମୟ ଦେଇ ସାରା ବିଶ୍ୱ ସେ ସମୟ ଦ୍ୱାରା ପ୍ରଭାବିତ ହେବ ଏବଂ ସେ ସମୟରେ ଯେଭଳି ପରିସ୍ଥିତି ଉପୁଜିବ ସେ ପରିସ୍ଥିତିରେ ସମସ୍ତେ ପରିସ୍ଥିତି ଦ୍ୱାରା ପ୍ରଭାବିତ ହେବେ। ବିଶେଷ କରି ଆମେ ଆଲୋଚନା ଗତ ଫୋରକାଷ୍ଟରେ କରିଥିଲେ ଯେ ଏ ସମୟରେ କାହିଁକି ସବୁ ବିତ୍ପାତ ଘଟିବ, ଯୁଦ୍ଧ ଭଳି ଭୟଙ୍କର ପରିସ୍ଥିତି ନା ମୀନ ରାଶିରେ ଶନି ଅଛନ୍ତି, ଏ କଥା ଆମେ ଆଲୋଚନା କରିଥିଲେ। ଯଦା ବା ଜାୟତେ ପକ୍ଷ ତ୍ରୟୋଦଶ ଦିନାତ୍ମକା ଭବେ ଘୋର ଲୋକକ୍ଷୟ ମୁଣ୍ଡମାଳା ଜୁତାମହି ବ୍ୟାସ ଲେଖିଲେ ଭବିଷ୍ୟ ପୁରାଣରେ। ସେଇଭଳି ଆହୁରି ବ୍ୟାସଦେବ ଲେଖିଛନ୍ତି ମୀନ ରାଶି ଗତେ ମନ୍ଦେ ମେଳଛାନାଂ ନାଶନଂ ଭବେତ୍। ମୀନ ରାଶିରେ ଶନି ଥିଲେ ମେଳଛାମାନେ ବହୁତ ବିନାଶ ଯିବେ ଏବଂ ବିଭିନ୍ନ ବାଟରେ ଯିବେ। ଆଉ ତନ୍ ମଧ୍ୟରୁ ଇଏ ଯୁଦ୍ଧ ହେଉଛି ଏକ କାରଣ। ମୀନ ରାଶିରେ ଶନି ରହିଲେ ଯୁଦ୍ଧ ମଧ୍ୟ ପରିସ୍ଥିତି ଉପୁଜିବ ବୋଲି ଲେଖା ଅଛି ମାଳିକାରେ। ଏବଂ ଆହୁରି ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଲେଖା ଅଛି ଯେ ଅର୍ଦ୍ଧ ମଧ୍ୟରେ ଯଦା ଯିବା କ୍ରମାତ୍ ରାଶି ତ୍ରୟଂ ସ୍ପୃଶେତ୍। ଯଦି ଯିବା କହିଲେ ବୃହସ୍ପତି ଗୋଟିଏ ବର୍ଷରେ 3ଟି ରାଶିକି ସ୍ପର୍ଶ କରନ୍ତି ତାହେଲେ ସଂସାରରେ ଭୟଙ୍କର ଯୁଦ୍ଧର ପରିସ୍ଥିତି ଦେଖାଦିଏ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏ ବିଷୟରେ ସମ୍ମତ। ପଞ୍ଚସଖାମାନଙ୍କର ଭବିଷ୍ୟତ ମାଳିକା ବା ବିଶେଷ କରି ଅଚ୍ୟୁତାନନ୍ଦଙ୍କର ମହାପୁରୁଷଙ୍କର ମାଳିକା ଯଦି କହୁଛନ୍ତି ଯେ ଯୁଦ୍ଧ ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ମୀନ ରାଶିରେ ଶନି ଥିଲାବେଳେ, ତାକୁ ସମର୍ଥନ କରିଛନ୍ତି ଜ୍ୟୋତିଷ ବିଦ୍ୟା ବା ଜ୍ୟୋତିଷ ଶାସ୍ତ୍ର ଯେ ଏ ସମୟରେ ଯୁଦ୍ଧ ଭଳି ଭୟଙ୍କର ପରିସ୍ଥିତି ଦେଖାଦିଏ ଯେତେବେଳେ ବୃହସ୍ପତି 3ଟି ରାଶି ସ୍ପର୍ଶ କରିବେ ଗୋଟିଏ ବର୍ଷ ଭିତରେ। ତାହା ମଧ୍ୟ ଏବେ ଘଟିଛି। ତେଣୁ ଏ ସମୟ ଯୁଦ୍ଧ ନିଶ୍ଚିତ ବୋଲି 600 ବର୍ଷ ତଳେ ସେମାନେ ଲେଖିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ। ସେ କହିଛନ୍ତି ମାଳିକାରେ ଗୋଟିଏ ପଦ, କହିଲେ ତୁରକ ଧାଇଁ ଆସିବ ଭାରତରେ ହାଣ କାଟ କରିବ ଯାଇ ଫୁଲଲୋ ଗୁଡ଼ି ଗୋଳା ବରସିବ ଯାଇ ଫୁଲଲୋ। ଏ ଯୁଦ୍ଧ ଯେଉଁ ଆମେରିକା ଏବଂ ଇରାନ ହେଉଛି ଇ ମାଧ୍ୟମ କିଏ ସାଜୁଛି ଅଲଗା କଥା, କିନ୍ତୁ ଇଏ ଆଗରୁ ସୃଷ୍ଟି ହେଇଯାଇଛି ଏ ଯୁଦ୍ଧ ଏ ସମୟରେ ହେବ ବୋଲି। କାରଣ ଆମେ ଗତ ଫୋରକାଷ୍ଟରେ ମଧ୍ୟ ଆଲୋଚନା କରିଥିଲେ ଯେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ସମାପ୍ତ ହେଇନାହିଁ ଦ୍ୱାପର ଯୁଗରେ। ଯେତେବେଳେ ଭଗବାନ କୃଷ୍ଣ ଦ୍ୱାରିକାରେ ଆସି ପହଞ୍ଚିଥିଲେ ରୁକ୍ମିଣୀ ପଚାରିଥିଲେ